ଉଡ଼ଇ ଆକାଶ ମଥାନକୁ ଛୁଇଁ ମୋ ରାଜ୍ୟ ବିଜୟ ନେତ ଉର୍ବର ଭୂଇଁରେ ହସଇ ଫସଲ ଶସ୍ୟ ଶ୍ୟାମଳ କ୍ଷେତ ଉଚ୍ଚାରଣରେ ମୋ ଉଚ୍ଚାରିତ ହୁଏ ମୋ ପ୍ରିୟ ଭାଷା ଓଡ଼ିଆ ଉତ୍କଳ ଜନନୀ ଅତି ଆପଣାର ଧନ୍ୟ ମୋର ମାଟି ମା ସେଇ ମାଟି ପାଇଁ ସେଇ ମାଟି ମା ପାଇଁ ବର୍ତ୍ତମାନ ସମୟ ଏକ ସୁନ୍ଦର ଗୀତର ଟାଇମ୍ ଫର୍ ଅମେଜିଂ ପରଫର୍ମାନ୍ସ ଉଡ୍ ଲାଇକ୍ ଟୁ ରିକ୍ୱେଷ୍ଟ ଅଲ୍ ଦି ମେମ୍ବର୍ସ ଅନ୍ ଦ ଷ୍ଟେଜ୍ ଟୁ ପରଫର୍ମ ସଙ୍ଗୀତା ଦାସ ଦେବଜାନୀ ସ୍ୱାଇଁ ସିପ୍ରା ଦାସ ରୀତା ସିଂ ଅର୍ଚ୍ଚନା ପାତ୍ର ସସ୍ମିତା ପଣ୍ଡା ରଞ୍ଜିତ ଦାସ ଲୋକନାଥ ପାତ୍ର ଆଣ୍ଡ ଦେବାଶିଷ ପଣ୍ଡା ଉଡ୍ ଲାଇକ୍ ଟୁ ରିକ୍ୱେଷ୍ଟ ଅଲ୍ ଦି ପରଫର୍ମର୍ସ ଟୁ କମ୍ ଟୁ ଦ ଷ୍ଟେଜ୍ ଆଣ୍ଡ ୱିଥ୍ ଦ୍ୟାଟ୍ ଉଡ୍ ଲାଇକ୍ ଟୁ ରିକ୍ୱେଷ୍ଟ ଏଭ୍ରି ୱାନ୍ ଟୁ ଗିଭ୍ ଅ ରାଉଣ୍ଡ ଆପ୍ଲୋଜ୍ ଫର୍ ଦ ଅମେଜିଂ ପରଫର୍ମାନ୍ସ ଗୋଇଂ ଟୁ ବି ପରଫର୍ମ ବାଇ ଆର୍ ମେମ୍ବର୍ସ ଦ ସଙ୍ଗ ନେମିଂ ଆମେ ଓଡ଼ିଆ ଯେତେବେଳେ ଉତ୍କଳୀୟମାନେ ତାଙ୍କର ପରିଚୟ ହରାଇ ସାରିଥିଲେ ଠିକ୍ ସେତିକି ବେଳେ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାର ସ୍ୱପ୍ନ କିଛି ରାଜା ମହାରାଜା ଓ ବୁଦ୍ଧିଜୀବୀମାନଙ୍କ ମନରେ ଅଙ୍କୁରିତ ହୋଇଥିଲା ଯାହାର ନେତୃତ୍ୱ ନେଇଥିଲେ ବାବୁ ମଧୁସୂଦନ ଦାସ ଏ ଜାତି ଏକ ସ୍ୱାଭିମାନୀ ଜାତି ଏକ ଅଭିମାନୀ ଜାତି ଶେଷ ନାହିଁ ଏ ଜାତିର ସ୍ୱାଭିମାନ ଏବେ ସମୟ ଆମେ ସମସ୍ତେ ଏକାଠି ହେବା କାହିଁକି ନା ଖଣ୍ଡ ବିଖଣ୍ଡିତ ଭୂଗୋଳକୁ ନେଇ କୌଣସି ଜାତି କେବେ ବି ମହାନ ହୋଇପାରିବ ନାହିଁ ଏଥିପାଇଁ ସଂହତି ଲୋଡ଼ା ଆଉ ଭାଷା ଭିତ୍ତିକ ପ୍ରଦେଶର ପରିଚିତି ଲୋଡ଼ା ଏଣୁ ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି ଅନୁରୋଧ କରୁଛି ଆସନ୍ତୁ ଓଡ଼ିଆ ଭାଷା ଭାଷୀ ଅଞ୍ଚଳକୁ ନେଇ ଏକ ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠନ କରିବା ପାଇଁ କ'ଣ କରିବା ଆଉ ଗର୍ବର ସହ ଆମେ ସଭିଏଁ କହିବା ଆମେ ଓଡ଼ିଆ Thank you.
ବନ୍ଧ।